ଠକ ବ୍ୟାଙ୍କ କର୍ମଚାରୀ ହେଲେ ହଟହଟା। ସାଧାରଣ ଗରିବ ଲୋକଙ୍କୁ ଚୁନ ଲଗାଇ ଲୁଟୁଛନ୍ତି ଧୂର୍ତ୍ତ ଦଲାଲ, ଖୋଲା ମେଲାରେ ଲୁଟୁଛନ୍ତି ଦଲାଲ। ଆପଣ ଫିଙ୍ଗରପ୍ରିଣ୍ଟ ଜରିଆରେ ବ୍ୟାଙ୍କ ଖାତାରୁ ଟଙ୍କା ଉଠାଉଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣ ବି ହୋଇପାରନ୍ତି ଠକାମିର ଶିକାର। ଏମିତି କିଛି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ କଠୌଖୋଜା ଗ୍ରାମରେ। ଦେଖନ୍ତୁ ଦଲାଲ ସାଙ୍ଗରେ ଆସିଥିବା ଜଣେ ଦଲାଲ କର୍ମଚାରୀ କେମିତି କ୍ୟାମେରା ଆଗରେ କହୁଛନ୍ତି, ଫଟୋ ମୋର ଉଠାଅ ନାହିଁ। ଏ ଭାଇ ରୁହ ଭାଇ, ମୁଁ ସାମ୍ବାଦିକ ଲୋକ, ତମେ ଠିଆ ହୁଅ, ତମେ ଠିଆ ହୁଅ, ନା ତମେ ଠିଆ ହୁଅ, ସେଠି ବସ, ତମେ ସେଠି ବସ। ଏ ଭାଇ ତମେ ବସ, ବସ କାହିଁ ଇଏ କରୁଛ? ତମେ ଫଟୋ ଉଠେଇବାର ଅସୁବିଧା କଣ ଅଛି ତମର? ହଁ ଚୋରି କରିଛ, ଗରିବ ଲୋକମାନଙ୍କ ଆସିବା ତମ ପ୍ରତି ରହିବ, କିଛି ଆମର ଡର ଭୟ ନାହିଁ। ସେମିତି କଣ କରିଛି ଯେ କହୁଛି ମୋର ଫଟୋ ଉଠାଅ ନାହିଁ? ନିଜକୁ ବ୍ୟାଙ୍କର କର୍ମଚାରୀ ଦର୍ଶାଇ ଗରିବ ଲୋକମାନଙ୍କୁ ଭୂଆଁ ବୁଲାଉଛି ଏ ଦଲାଲ। ନିରୀହ ଦଳିତ ଲୋକମାନଙ୍କ ସରଳତାର ସୁଯୋଗ ନେଇ ଲୁଟୁଛନ୍ତି ମୋଟା ଅଙ୍କର ଅର୍ଥ। କାନପୁର ଥାନା ଅନ୍ତର୍ଗତ ଋଷିପଡ଼ା ଗ୍ରାମର ସ୍ୱର୍ଗତ ଦାଶରଥୀ ବସ୍ତିଆଙ୍କ ପୁଅ ଆଶୁତୋଷ ମହାପାତ୍ର ନିଜକୁ ବ୍ୟାଙ୍କ କର୍ମଚାରୀ କହି ଅଫିସର ବେଶ ପୋଷାକରେ ଆସି ନରସିଂହପୁର ଅଞ୍ଚଳର କଠୌଖୋଜା ଗ୍ରାମର ହରିଜନ ସାହିରେ ଲୋକମାନଙ୍କ କାଳିଆ ଯୋଜନା ଟଙ୍କା ଉଠାଇଦେବ କହି ବ୍ୟାଙ୍କ ଆକାଉଣ୍ଟ ଖାତାରୁ ଚଞ୍ଚକତାର ସହିତ ବିପୁଳ ଅର୍ଥ ଲୁଟି ନେଇଥିଲେ। ପୁନର୍ବାର ଠକିବା ଆଶାରେ ଗତକାଲି ସେହି ହରିଜନ ସାହିକୁ ଟଙ୍କା ଉଠାଇବା ପାଇଁ ଆସି ସେହି ଗ୍ରାମର ମହିଳାମାନଙ୍କ ଦ୍ୱାରା ଧରାପଡ଼ିଥିଲେ ସେହି ଠକ ବ୍ୟାଙ୍କ କର୍ମଚାରୀ। ଠକ ବ୍ୟାଙ୍କ କର୍ମଚାରୀଙ୍କୁ ମହିଳାମାନେ 4-5 ଘଣ୍ଟା ପର୍ଯ୍ୟନ୍ତ ଅଟକ ରଖିଥିଲେ। ମହିଳାଙ୍କ ଖାତାରୁ ଟଙ୍କା ଉଠାଇଥିବା ଦଲାଲ ଜଣଙ୍କ ନିଜେ ସ୍ୱୀକାର କରି ଭୁଲ ମାଗିଥିବାର ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ। ଆମେ କିଛି ଜାଣିନୁ, ଆମ ପଇସା ପତ୍ର ଆମେ ଖାତା ଦେଖେଇକିରି ଟଙ୍କା ନେଇଗଲୁ, ଆମକୁ 150 ଦେଇକି ସେ ଗଲେ। ଆମେ ଜାଣିନୁ, ଆମେ ପଇସା ଯେତେବେଳେ ଅପଡ଼େଟ୍ କରିକି ଦେଖାଉ କହିଲେ ସେ ଟଙ୍କା ନେଇଯାଇଛନ୍ତି ନାହିଁ। କାଲି ଯେତେବେଳେ ଆସନ୍ତି ଦେଖା ଦିଅନ୍ତି, ଆମେ କହିଲୁ ତୁମେ ପଇସା ନେଇଯାଇଛ, ଆଉ ତାହାଙ୍କୁ ଆମେ ଅଟକାଇକି ରଖିଛୁ। କେଉଁ ପଇସା ତୁମର ଆସିଥିଲା ଖାତା? କାଳିଆ ଯୋଜନା ପଇସା ଆଜ୍ଞା। ହଁ ମାଘ ମାସର କେମିତି ତାରିଖ ଫାରିଖ ଆଜ୍ଞା ଜାଣିଲୁ ଜାଣିଲୁ ଖାତା ପତ୍ର ନେଇକି ଦେଖେଇଲୁ ପଇସା ଆସିଛି ବୋଲିକି। ପଇସା ଦେଖି କହିଲେ ବୋଲି ଆଉ ପଇସା ତମେ ନେଇଯାଇଛନ୍ତି ନାହାନ୍ତି ନାହିଁ। ଆଚ୍ଛା ଆମ ପଇସା ତ ଆମକୁ ଟିପ ଦେଇକି ସେ ଲୋକ ନେଇଛି, କେମିତି ଚିହ୍ନିବା କେମିତି ଜାଣିବା? ସେ ଆମେ ଜାଣିନୁ, ଚିହ୍ନିନୁ, ଦେଖିନୁ। ସେ ଆସିବାରୁ କାଲି କହିଲେ ବୋଲି ଆଉ କାଲି ପୁଣି ସେ କ'ଣ ପାଇଁ ଆସିଥିଲେ? କାଲି ଆସିଲେ ଏଇ ଯେଉଁ ପଇସା ଆସିଛି କି ନାହିଁ ଦେଖା କରିବାକୁ। ଆମେ ଫେର ବୋଲୁ ଏଇ ଲୋକ ତ ନେଇଛି, ଫେର ଆଉ ଥରେ ଆସି ନେବେ ବୋଲି, ତେଣୁ ଆମେ ତାଙ୍କୁ ଅଟକେଇକି ରଖିଛୁ ଆଉ। କାଳିଆ ଯୋଜନା ପଇସା ଆସିଥିଲା, ଆମେ ଗରିବ ଲୋକ, ଆମେ ମୂର୍ଖ ଲୋକ, ଆମେ କିଛି ଜାଣିନୁ। ସେ ଥରେ ଆସିକି ପଇସା ନେଇଗଲା, ଆମେ ଜାଣିନୁ। କାଲି ଯେତେବେଳେ ଖାତା ଚେକ୍ କରିଗଲୁ, ସେ କହିଲେ ତମ ପଇସା ନେଇଯାଇଛିନି। ଆମେ ତ ନିହର ଲୋକ, କିଛି ଜାଣିନୁ, ଆଉ ଆମେ କ'ଣ ଜାଣିମୁ? ଯେତେବେଳେ କାଲି ଚେକ୍ କଲୁ, ଦେଖିଲୁ ଆସି ସେ କହିଲେ ସେ 5,000 ତମଠୁ ନେଇଯାଇଛନ୍ତି। ଆମେ ହରିଜନ ଲୋକ, ଆମେ ମୂର୍ଖ ଲୋକ, କ'ଣ ଜାଣିବୁ ଆଜ୍ଞା? ମାନେ ଆସୁଛୁ ସୁନା, ମୁଁ ଆସିକି ସବୁ ଗ୍ୟାସ୍ ପଇସା ସବସିଡ଼ି ପାଇଁ ଉଠେଇ ଦିଏ, କିନ୍ତୁ ମୁଁ ସିଓର ନୁହେଁ ଯେ ମୁଁ ଉଠେଇ ନେଇଛି ବୋଲି, କିନ୍ତୁ ଡକ୍ୟୁମେଣ୍ଟ ହିସାବରେ ସେ କହୁଛନ୍ତି ମୁଁ ଉଠେଇ ନେଇଛି। ସେଇଟା 26 ତ ସୁରୁ କରିଛି ବୋଲି ସେ କହୁଛନ୍ତି ନା, ସିଏ କହୁଛନ୍ତି, ମୁଁ ଜାଣିଶୁଣି କରିବି। ଆଚ୍ଛା କାଲି କାହିଁକି ଆସିଥିଲେ ପୁଣି? ନରସିଂହପୁର ଆସିଥିଲି, ମୋ ସାଙ୍ଗଟା ଥିଲା ତ, ଏପଟେ ଯାଉଥିଲି, ମୁଁ କାଲି ସବସିଡ଼ି କାଲି ଆସିଥିଲ ଗ୍ୟାସ୍ ସବସିଡ଼ି ସେଇ ନା। କଟକ ଜିଲ୍ଲା ନରସିଂହପୁର ପ୍ରତାପ ପିହାଣଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।